ଶଳା ହାରାମି କେତେ ଥର କହିବି ମୁଁ ଥମ୍ସଅପ୍ ଚୋରି କରିନି ବୋଲି। ହାତ ଖୋଲ ଚୁପଚାପ, ନହେଲେ ସେ ଥମ୍ସଅପ୍ ବୋତଲ ନେଇ ତ ପଛପଟେ ପୁରେଇ ଯିବି। ମୁଁ ତ ଚୋରି କରିନି ଥମ୍ସଅପ୍ ମାଜା, ମୋତେ କାହିଁ ଦେଉଛୁ ସଜା? ଆଲୋ ବକି, କାଲି ଯେତେବେଳେ କିଚେନକୁ ମୁଁ ପାଣି ପିଇବାକୁ ଯାଇଥିଲି ସେତେବେଳେ ଫ୍ରିଜ୍ ପାଖେ କିଏ ଥିଲା? ହଁ ହଁ ମାନୁଛି, ମୁଁ କାଲି ଫ୍ରିଜ୍ ପାଖେ ଠିଆ ହେଇଥିଲି, କିନ୍ତୁ ଥମ୍ସଅପ୍ ମାଜା ଚୋରି କରିବାକୁ ନୁହଁ। ମୁଁ ଚାକୁ ଗରମ କରି ଫ୍ରିଜରେ ରଖିବା ପାଇଁ ଯାଇଥିଲି, କାହିଁକି ନା ଫ୍ରିଜରେ ରଖିଲେ ମୋ ଚା ଗରମ ହେଇପାରିବ। ଶୁଣିଲୁ ବୁଢ଼ୀ? ଶୁଣନ୍ତୁ ମହାରାଜ, ଏ ଝିଅ ପୁରା ମିଛ କହୁଛି। ଫ୍ରିଜରେ ଚାହା କେମିତି ଗରମ ହେଇପାରିବ? ଇଏ କୋଉଟାର ସାଇନ୍ସ? ୟାକୁ ଦଣ୍ଡ ଦିଅ। ସମୁଦ୍ରା କ'ଣ ଜାଣିଛୁ କହ? ବଗିଚାକୁ ଯାଇଥିଲୁ ଆମେ ଆମ୍ବ ତୋଳିବାକୁ। ସେଇଠି ଆମକୁ ରତ୍ନାରାୟଣୀ ଦେଖାଗଲେ ଆମ୍ବ ତୋଳିଲା ବେଳେ। ଆମେ ପଚାରିଲୁ ଆମ୍ବ ତୋଳୁଛ କି? ତ ଆମ୍ବ ତୋଳୁଛ ଯଦି ଆମକୁ ପଛପଟୁ ଛୁଚିକେ ବୁଝି ମନା କରେ ଏଥର ସମୁଦ୍ରରେ କିଛି ବି ଭୁଲ ନାହିଁ। କାହାର ଭୁଲ କାହାର ଠିକ ଏ କଥା ମୋ ମାଇପକୁ ପଚାରିଲେ ହିଁ ଜଣା ପଡିବ। ସେଦିନ କ'ଣ ହେଇଥିଲା ଦେବରତ୍ନା? କିଛି ସମୟ ପୂର୍ବରୁ ଆମେ ବଗିଚାରେ ଆମ୍ବ ତୋଳୁଥିଲୁ, ସେତେବେଳେ ଖଟମୂତ୍ର ଆଇଲା ଆଉ ମୋତେ ଯୋଡ଼େ ଆମ୍ବ ମାଗିଲା। ମୁଁ କହିଲି ଠିକ୍ ଅଛି, ତମକୁ ଯୋଡ଼େ ଆମ୍ବ ଦେଇଛି, କିନ୍ତୁ ସିଏ କହିଲା ତମର ଯୋଡ଼େ ଆମ୍ବ ମୋତେ ଦରକାର। ତାହେଲେ ସତରେ କ'ଣ ତମ ଆମ୍ବ ତାକୁ ତମେ ଖାଇବାକୁ ଦେଇଦେଲ? ବିଲକୁଲ ନାହିଁ। ଏକଦମ ଠିକ କରିଛ, କିନ୍ତୁ କାହିଁକି ନା ଆମେ ଖାଇବା।